everyone, welcome to my YouTube channel. ଆଉ ଚାଲନ୍ତୁ ଯିବା ମୋ ସହିତ ଆଜି ଭଦ୍ରାୟଣୀ ବୁଲିବାକୁ। ଆଉ ଆଜି ଭଦ୍ରାୟଣୀ ପରିବାର ସେକେଣ୍ଡ ଡେ 25ରୁ ଆଇ ଥିଙ୍କ ପଡ଼ିଲାଣି, ଏବେ 29 ଯାଏଁ ରହିବ। ଆଉ ବହୁତ ବଢ଼ିଆ ହେଇଛି, ଆରଥରଠୁ ବି ଏଥର ବହୁତ ବଢ଼ିଆ ହେଇଛି। ଆପଣମାନେ ଭଦ୍ରକ ଆସିକି ଏନ୍ଜୟ କରନ୍ତୁ ଭଦ୍ରାୟଣୀ। ନେହେରୁ ଷ୍ଟାଡିୟମରେ ପଡ଼ିଛି। ଚାଲନ୍ତୁ ଆମ ସହିତ ଯିବା ଆଉ ବୁଲିବା ଆଉ ଆଜିର ବ୍ଲଗକୁ ଏନ୍ଜୟ କରିବା। ଏତିକି ଭିଡ଼ ଆଜି ସେକେଣ୍ଡ ଡେରେ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଆଜି ସମସ୍ତେ ଏଇଠି ଏକାଠି ହୋଇଛନ୍ତି ଅଳ୍ପ ଅଳ୍ପ ସମୟରେ କ୍ୟୁଟ୍ ହେଇଛି ପୁରା। ଆମେ ଦେଖୁଛୁ କିଣୁଛୁ। ମୁଁ କୁଲା ନେବି, ଛୋଟ କୁଲା ଚିହ୍ନିଲାଣି, ମୁଁ ବଡ଼ କୁଲା। ହ୍ୟାଣ୍ଡମେଡ୍ ନା? ଛୋଟ ନେବୁ ନା ବଡ଼? ସେଟା 130। कौन क्लिप?
ସବୁ ପ୍ରକାର ଉପଭୋଗ କରିବା ପାଇଁ ଲାଷ୍ଟ ଟାଇମ୍ ବି ଆମେ ବହୁତ ଏନ୍ଜୟ କରିଥିଲୁ ବହୁତ ଫେମସ୍ ଆର୍ଟିଷ୍ଟ ମାନେ ବି ଆମକୁ ଜଏନ୍ କରିଥିଲେ ତାଙ୍କର ଏଫର୍ଟ ଯୋଗୁଁ ଆଜି ପୁଣି ଥରେ ଭଦ୍ରାଇନି ଅନୁଷ୍ଠାନୀ ଆର୍ଟିଷ୍ଟ ଅଛନ୍ତି ଫେମସ୍ ଆର୍ଟିଷ୍ଟ ଅମିତ ଭାଇ ଆମେ ମଧ୍ୟ ଭିଡ଼ିଓରେ ୱେଟ୍ କରୁଛୁ ସେମାନେ ତାଙ୍କର ଆମକୁ ଯୋଗେଇଛନ୍ତି ଏବଂ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ସେମାନେ ଶୀଘ୍ର ଆସିକି बर्तमान ये भद्रक सारा ओडिशा जीव मु जोठी जोठी जीवी कहिबी भद्रक रे गोटे कथा आउ अल्प समय पर आसीबो गोटे कथा कहिबी आज मते इच्छा होची कहिबा पई जदि भलो लागिबो प्लीज ताली टे देबे जो हृदय सुनिबे जो मैं कहा आइतनी मन देख सुनबे सब बेले निज हृदय निज हृदय कथा प्रथम शुणे तापर निज मनर कथा शुणे किंतु स्त्री कथा चलिए भल
ପନିର ଭଳିଆ ଦେଖା ହଉଛି। छोटे छोटे किम्मा पीस गुड़ा बुझे।